ಕ್ಷೀಣ ವರ್ತ ಶಂಖಯಂ ಸ್ಮರತಂ ಪಾಪನಾಶನಂ ಶಂಖ ಮಧ್ಯೆ ಸ್ಥಿತ ವಿಷ್ಣು ನೀಳ ರೂಪ ಚತುರ್ಭುಜ ಪದ್ಮಾಸನ ಸ್ಥಿತ ಕೃಷ್ಣ ದಿವ್ಯಾಳಂಕಾರ ಭೂಷಿತಂ ನೀಳ ಜೀಮುತ ಸಂಕಾಸಂ ಮದ್ರಾಕ್ಷಿ ನೀಳ ಮಾಧವಂ ಆದ್ಯ ಅವಸ್ಥಾರೆ ಸಹಿ ಇಂದ್ರ ನೀಳಮಣಿ ಪ್ರಸ್ತುರ ವಿಗ್ರಹ ಸ್ವರೂಪರೆ ಥಿಬಾ ಸಹಿ ಏಕಸ್ಯ ಅನೇಕಃ ಏಕ ಬ್ರಹ್ಮ ದ್ವಿತೀಯ ನಾಸ್ತಿ ಜಿ ಸ್ವ ಇಚ್ಛಾರೆ ಚತುರ್ಥ ಮೂರ್ತಿ ರೂಪರೆ ಅವಸ್ಥಾನ ಕರಿಛಂತಿ ಪುತ ಕ್ಷೇತ್ರ ಶ್ರೀಕ್ಷೇತ್ರರೆ ತಾಂಕರ ಅಪೂರ್ವ ಭಾವರ ಸಮನ್ವಯ ಸಹಿತ ಭಕ್ತಮಾನಙ್କୁ ସେ ବାନ୍ଧି ରଖିଛନ୍ତି ତାଙ୍କର ସେହି ରଥ ମହୋତ୍ସବ ରଥ ଯାତ୍ରା ସମୟରେ ଦେବ ସ୍ନାନ ପୂର୍ଣ୍ଣିମା ସମୟରେ ଏବଂ ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁଙ୍କର ଗୋଟିଏ ବିଶେଷ ପରମ୍ପରା ହେଉଛି ତାଙ୍କୁ ପହଣ୍ଡି ବିଜେ ପୂର୍ବରୁ ସେନାପଟା ଏବଂ ବାହୁଟ କଣ୍ଟ ଲାଗି କରାଯାଏ କାରଣ ଯେତେବେଳେ ପହଣ୍ଡି ବିଜେ ହୋଇ ଠାକୁରମାନେ ଆସିଥାନ୍ତି ସେତେବେଳେ ତାଙ୍କର ଶ୍ରୀଅଙ୍ଗଙ୍କୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ମାପରେ ସ୍ୱତନ୍ତ୍ର ଭାବରେ ସେନାପଟା ଓ ବାହୁଟ କଣ୍ଟ ଲାଗି କରାଯାଏ ସେଥିପାଇଁ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ସାକ୍ଷୀ ଗୋପାଳର କେତକୀ ଝର ନିକଟରେ ଥିବା ସତ୍ୟବାଦୀର ବକୁଳ ବନରୁ ବଉଳ କାଠ ଚିହ୍ନଟ କରାଯାଇ ପ୍ରତ୍ୟେକ ବର୍ଷ ସେଥିରେ ସେନାପଟା ଓ ବାହୁଟ ନିର୍ମାଣ କରାଯାଏ ସେହି ସତ୍ୟବାଦୀର ବକୁଳ ବନର ରକ୍ଷାକର୍ତ୍ତା ହେଉଛନ୍ତି ସିଦ୍ଧ ବଳରାମ ଦାସ ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଜା ବୋଲି ଲୋକକଥା ଓ କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି ଏବଂ କୁହାଯାଏ ଚିତ୍ତ ବିନୋଦନ ପାଇଁ ଶ୍ରୀଜୀଉମାନେ ବକୁଳ ବନର ବୃକ୍ଷ ମୂଳରେ ଅଳସ ଭାଙ୍ଗିଥାନ୍ତି ଓ ବକୁଳ ବନର ପୁଷ୍ପକୁଞ୍ଜରେ ନିଦ୍ରା ଯାଇଥାନ୍ତି ବକୁଳ ଛୁରିଆନା ପୁନାଙ୍ଗ କେତକୀ ଏସବୁ ମଧ୍ୟରେ ବଳରାମ ଦାସଙ୍କର ତପ ସାଧନାର ଭୂମି ସେହି ବକୁଳ ବନ ଯାହାକୁ ମଧ୍ୟ ଗଜପତିଙ୍କର ବସନ୍ତ ନିବାସ ବୋଲି ଆଖ୍ୟା ଦିଆଯାଇଛି ସେହି ବକୁଳ ବୃକ୍ଷ ତଳେ ବଳରାମ ଦାସ ସିଦ୍ଧି ଲାଭ କରିଥିଲେ ତେଣୁ ସିଦ୍ଧ ବଳରାମଜୀଉଙ୍କର ମନ୍ଦିର ମଧ୍ୟ ସେହି ବକୁଳ ବନ ପରିସରରେ ରହିଛି ଏବଂ ସେହି ବକୁଳ ବନରୁ କାଠ ଆସିଥାଏ ବଉଳ କାଠ ସେହି କାଠରେ ଶ୍ରୀଜୀଉଙ୍କର ପହଣ୍ଡି ପାଇଁ ସେନାପଟା ଲାଗି କରାଯାଇଥାଏ ମହାପ୍ରଭୁଙ୍କର ଶ୍ରୀଭୁଜ ଏବଂ ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ କୁହାଯାଏ ଏକଦା ମହାପ୍ରଭୁ ଭକ୍ତ ବଳରାମ ଦାସଙ୍କ ଦ୍ୱାରା ବକୁଳ ବନର ତୋଟାରୁ ପାଚିଲା ପଣସ ଆଣି ନିଜେ ଖାଇ ମାୟା ରଚି ବଳରାମ ଦାସଙ୍କୁ ନିଘୋଡ଼ ନିଦରେ ଶୁଆଇ ଦେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ପ୍ରଭାତରେ ଯେତେବେଳେ ଜଗୁଆଳିମାନେ ତାଙ୍କୁ ଦେଖିଲେ ପଣସ ଚୋରି କରିଛନ୍ତି ବୋଲି ଭାବି ବଳରାମ ଦାସଙ୍କୁ ବକୁଳ ବୃକ୍ଷରେ ବାନ୍ଧି ବହୁତ ମାଡ଼ ମାରିଥିଲେ ମହାପ୍ରଭୁ ସ୍ୱୟଂ ଗଜପତିଙ୍କୁ ଏ ସମ୍ପର୍କରେ ସ୍ୱପ୍ନାଦେଶ ଦେଇ ଜଣାଇବାରୁ ରାଜା ମର୍ମାହତ ହୋଇ ବଳରାମ ଦାସଙ୍କୁ ବନ୍ଧନ ମୁକ୍ତ କରିଥିଲେ ପଣସ ଚୋରି କବିତାରେ ସୁନ୍ଦର ଭାବରେ ଏହି ଘଟଣାକ୍ରମ ବର୍ଣ୍ଣନା କରାଯାଇଛି କେତେ ମାଡ଼ ମାଇଲୁ ଦାସଙ୍କୁ ଲୁହା ଠେଙ୍ଗେ ତାଙ୍ଗେ ନ ବାଜି ମାଡ଼ ବାଜିଲା ମୋ ଅଙ୍ଗେ ଯେତେବେଳେ ସେ ଚୋରକୁ ଛାଡ଼ିବୁ ରାଜନ ସେତେବେଳେ ସିନା ଆମେ କରିବୁ ଭୋଜନ ମୋର ଭକ୍ତ ମୋର ଭାବରେ ଯିଏ ବନ୍ଧା ସେହି ବଳରାମ ଦାସଙ୍କୁ ଚୋର ବୋଲି ଭାବି ହେ ରାଜା ହେ ଗଜପତି ତୁମର ସେବକମାନେ ତାଙ୍କୁ ବହୁତ ମାଡ଼ ମାରିଲେ ଯାହାକି ମୋତେ କଷ୍ଟ ହେଲା ତେଣୁ ତାଙ୍କୁ ବନ୍ଧନ ମୁକ୍ତ କରି ସସମ୍ମାନେ ଆଣିଲା ପରେ ହିଁ ଆମ୍ଭେ ଭୋଜନ ପ୍ରସାଦ ଗ୍ରହଣ କରିବୁ ଏବଂ ସେହିଦିନ ଠାରୁ ମଧ୍ୟ ସେହି ସ୍ମୃତିକୁ ବହନ କରି ସେଇଠାରେ ପଣସ ଭୋଗଇ ଆସୁଛି ଏବଂ ସେହି ସ୍ମୃତିକୁ ବହନ କରି ବକୁଳ କାଠ ଖମ୍ବରେ ବନ୍ଧା ହୋଇ କେତେ କଚଡ଼ା ଖାଇ କେତେ ଧକ୍କା ଖାଇ ପହଣ୍ଡି ବିଜେ ହୋଇ ଠାକୁରମାନେ ବିଜେ ହେଉଛନ୍ତି ବୋଲି କୁହାଯାଏ ସେଥିପାଇଁ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଯାହା ନିର୍ଜଳ ଏକାଦଶୀ ନାମରେ ନାମିତ ସେହି ତିଥିରେ ସେହି ସତ୍ୟବାଦୀର ବକୁଳ ବନରୁ ବଉଳ ଗଛକୁ ଚିହ୍ନଟ କରାଯାଏ ପ୍ରତ୍ୟେକ ବର୍ଷ ବିଶ୍ୱକର୍ମା ଭୋଇ ସେବକ ଶ୍ରୀମନ୍ଦିରର ତତ୍ତ୍ୱାବଧାରକ ଏବଂ ସମସ୍ତ କର୍ମଚାରୀମାନେ ମହାପ୍ରଭୁଙ୍କର ଲଡ଼ୁ ମହାପ୍ରସାଦ ବୋଇରାଣୀ ବସ୍ତ୍ର ଯାହା ଗୋଟିଏ ସ୍ୱତନ୍ତ୍ର ଧରଣର ଲୁଗା ଏବଂ ଲାଗି ପ୍ରସାଦ ଫୁଲ ସହିତ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ସେହି ବକୁଳ ବନରେ ପହଞ୍ଚି ଚିହ୍ନଟ କରାଯାଉଥିବା
ବଉଳ ଗଛ ମୂଳରେ ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କୁ ସ୍ମରଣ କରି ଭୋଇ ସେବକମାନେ ସେହି ବୃକ୍ଷକୁ ଛେଦନ କରିଥାନ୍ତି। ଛଅ ହାତ ଲମ୍ବ ତିନି ହାତ ଗୋଲେଇର ତିନୋଟି କାଠଗଣ୍ଡି କରାଯାଇ ଏମାର ମଠରୁ ଯାଇଥିବା ଶଗଡ଼ିରେ ଲଦା ହୁଏ। ସେହି ବଉଳ କାଠ ନୂଆ ଚାନ୍ଦୁଆ କନା ଟଣାଯାଏ ଏବଂ ସିଦ୍ଧ ବଳରାମଙ୍କ ମନ୍ଦିରକୁ ଆଣି ସେଠାରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯିବା ପରେ ଏମାର ମଠର ଶଗଡ଼ିରେ ସେହି ବକୁଳ କାଠକୁ ଲଦି ତା ଉପରେ ଟାହିଆ ଲଗାଯାଏ। ହରିବୋଲ ହୁଳହୁଳି ସଂକୀର୍ତ୍ତନ ଘଣ୍ଟ କାହାଳି ଶଙ୍ଖଧ୍ୱନି ମଧ୍ୟରେ ସେହି ଶଗଡ଼ି ଶ୍ରୀକ୍ଷେତ୍ରକୁ ଆସିଥାଏ ଏବଂ ସତ୍ୟବାଦୀର ବକୁଳ ବନଠାରେ ଉପସ୍ଥିତ ସତ୍ୟବାଦୀର ଲୋକମାନେ ବଉଳ କାଠର ମେଳାଣି ଶୋଭାଯାତ୍ରା କରିଥାନ୍ତି, ଯାହା ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥାଏ। ତେଣୁ ସେନାପଟା ଓ ବାହୁଟ ଲାଗି ସେବା ପହଣ୍ଡି ବିଜେ ସମୟରେ ଶ୍ରୀ ଅଙ୍ଗଙ୍କୁ ସୁରକ୍ଷା ଦେବା ନିମିତ୍ତ ଗୋଟିଏ ଗୁପ୍ତ ସେବା। ଏବଂ ଯଦି ଆମେ ବାହୁଟ କଥା ଆଲୋଚନା କରିବା, ମହାପ୍ରଭୁଙ୍କର ଶ୍ରୀ ଭୁଜର ସୁରକ୍ଷା ପାଇଁ ତଳ ଓ ଉପର ଅଂଶରେ ବଞ୍ଜ ବଉଳ କାଠରେ ନିର୍ମିତ ବାହୁଟ ବା ଯାହାକୁ ଆମେ ବାହୁଟ କଣ୍ଟ ବୋଲି କହୁଛେ, ତାହାକୁ ପହଣ୍ଡି ପୂର୍ବରୁ ଲାଗି କରାଯାଏ, ଯାହା ଗୋଟିଏ ଗୁପ୍ତ ସେବା। ଶ୍ରୀ ଭୁଜର ମାପ ଅଣାଯାଏ ଏବଂ ପ୍ରତ୍ୟେକ ବର୍ଷ ବିଶ୍ୱକର୍ମା ସେବକମାନେ ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି, ଯାହାକୁ ବାହୁଟ ମାପ ବୋଲି କୁହାଯାଏ। ଶକ୍ତ ଭାବରେ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଆସିଥାନ୍ତି ପହଣ୍ଡି ବିଜେ ସମୟରେ, ତା ପୂର୍ବରୁ ତାଙ୍କର ଶ୍ରୀ ଭୁଜ ସହିତ ସେହି ବାହୁଟକୁ ଶକ୍ତ ଭାବରେ ବନ୍ଧାଯାଏ। ପାଟବସ୍ତ୍ର ଆଚ୍ଛାଦିତା କରି ରଖାଯାଉଥିବାରୁ ସେହି ବାହୁଟ ସାଧାରଣତଃ ଲୋକଲୋଚନରେ ଦିଶେ ନାହିଁ, ମାତ୍ର ବାହୁକୁ ରକ୍ଷା କରିବା ପାଇଁ ଏହା ଗୋଟିଏ ପ୍ରକାର ରକ୍ଷା କବଚ ବା ଅଳଙ୍କାର ବୋଲି ଆମେ କହିପାରିବା। ନିର୍ଦ୍ଦିଷ୍ଟ ଆକୃତିର କାଷ୍ଠଦଣ୍ଡ ଯାହାକି ଶ୍ରୀ ଭୁଜକୁ ଦୃଢ଼ କରି ରଖେ। ତେଣୁ ଭକ୍ତ ବଳରାମ ଦାସଙ୍କର ସେହି ସ୍ମୃତିକୁ ବହନ କରି ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ସେହି ସତ୍ୟବାଦୀର ବକୁଳ ବନରେ ରହିଛି ଏବଂ ପ୍ରତ୍ୟେକ ବର୍ଷ ବଉଳ କାଠ ଆସୁଛି ମହାପ୍ରଭୁଙ୍କର ଅଜାଙ୍କ ଘରୁ। କେଉଁମାନଙ୍କର ଶ୍ରୀଅଙ୍ଗର ପଶ୍ଚାତ ଭାଗରେ ପଛପଟରେ ମେରୁଦଣ୍ଡ ସଦୃଶ ଆପାଦ ମସ୍ତକ ଓ ମସ୍ତକର ପ୍ରାୟ ଗୋଟିଏ ହାତ ଉପରକୁ ଉଠି ରହିଥିବା ଯେଉଁ କାଷ୍ଠ ଦଣ୍ଡ ରହିଥାଏ, ତାହା ହେଉଛି ସେନାପଟାର ଉପରି ଅଂଶ, ଯେଉଁଥିରେ ପାଟ ଡୋରି ବା ଯାହାକୁ ସେନା ବୋଲି କୁହାଯାଏ, ସେହି ସେନା ଶବ୍ଦରୁ ସେନାପଟାର ସୃଷ୍ଟି। ସେହି ସେନାକୁ ସେଠାରେ ବନ୍ଧାଯାଏ ଏବଂ ପହଣ୍ଡି କରାଯାଏ। ବିଜେ ପହଣ୍ଡି ବିଜେ କରିବା ସମୟରେ ସେହି ସେନାପଟା ପ୍ରଭୁଙ୍କ ଶ୍ରୀଅଙ୍ଗକୁ ରକ୍ଷା କରିଥାଏ। ଏହି ସେନାପଟା ବନ୍ଧା ହେବା ପାଇଁ ଯେଉଁ ସୂତା ତିଆରି ବସ୍ତ୍ର ବ୍ୟବହୃତ ହୁଏ, ତାହାକୁ ସେନାପଟା ଲାଗି ଗଡ଼ା କୁହାଯାଏ, ଶ୍ରୀଅଙ୍ଗର ରକ୍ଷା କବଚ। ଏବଂ ଶ୍ରୀମନ୍ଦିରର ତାମ୍ରକାର ସେବା, ଯାହାଙ୍କୁ ତାମରା ବିଷୋଇ ସେବକ ବୋଲି କୁହାଯାଏ, ଲୋକ ଭାଷାରେ ତଅଁରା ବା ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ତାଙ୍କର ଶାଢ଼ୀ ବନ୍ଧା ସେବକ, ସେମାନେ ବଂଶାନୁକ୍ରମିକ ସେବା ଏବଂ ସେମାନଙ୍କୁ କୁହାଯାଏ ତାମରା ବିଷୋଇ ସେବା। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ବାହୁଡ଼ ଯାତ୍ରା ତଥା ନୀଳାଦ୍ରି ବିଜେର ପହଣ୍ଡି ବିଜେ ସମୟରେ ବାହୁଟ ଗୁଡ଼ିକୁ ସେମାନେ ମୋଟା ତମ୍ବା ପାତ ଦ୍ୱାରା ଶକ୍ତ ଭାବରେ ଯୋଡ଼ି ଦେଇଥାନ୍ତି, ଏହି ସେବକ ମହାପ୍ରଭୁଙ୍କର ଶ୍ରୀଅଙ୍ଗଙ୍କୁ ରକ୍ଷା କରିବା ପାଇଁ। ତେଣୁ ଦେବସ୍ନାନ ପୂର୍ଣ୍ଣମୀର ପହଣ୍ଡି ପୂର୍ବରୁ, ରଥଯାତ୍ରାର ପହଣ୍ଡି ପୂର୍ବରୁ, ବାହୁଡ଼ ଯାତ୍ରାର ପହଣ୍ଡି ପୂର୍ବରୁ ଏବଂ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେନାପଟା ଏବଂ ବାହୁଟ କଣ୍ଟ ଲାଗି କରାଯାଏ, ଯାହା ଗୋଟିଏ ପ୍ରକାର ଗୁପ୍ତ ସେବା। ଦଇତା ସେବକମାନେ ତାଙ୍କର ଆତ୍ମୀୟ ଭାବରେ ଏହି ଗୁପ୍ତ ସେବାକୁ କରିଥାନ୍ତି ଏବଂ ଏହି ସମୟରେ ଭକ୍ତମାନଙ୍କର ଦର୍ଶନ ମଧ୍ୟ ବାରଣ କରାଯାଏ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରେ ଦଇତା ସେବକମାନଙ୍କର ଗୁପ୍ତ ସେବା ପାଇଁ ଶ୍ରୀମନ୍ଦିରରେ ସେମାନେ ପ୍ରବେଶ କରିଥାନ୍ତି। ପ୍ରଥମ ନୀତି ଭାବରେ ବାହୁଟ କଣ୍ଟ ସେବା କରିଥାନ୍ତି। ରାତ୍ର ପହୁଡ଼ ଆଳତି ପରେ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ନୀତି, ଗୋପନୀୟ ନୀତି, ଗୁପ୍ତ ନୀତି ସେମାନେ କରିବା ପରେ ଶ୍ରୀ ଭୁଜ ଅନୁଯାୟୀ ନିର୍ଦ୍ଦିଷ୍ଟ ମାପର ବାହୁଟ ଲାଗି କରିଥାନ୍ତି ବାହୁଟ କଣ୍ଟ ନୀତିରେ, ଯାହାକୁ ଦଇତା ସେବକମାନେ ଲାଗି କରିଥାନ୍ତି, ମହାରଣ ନିର୍ମାଣ କରିଥାନ୍ତି। ଏହାପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରୁ କଳାହାଟ ଦ୍ୱାର ଯାଏଁ ଚାରମାଳ ବାନ୍ଧିଥାନ୍ତି ପହଣ୍ଡି ବିଜେ ପାଇଁ। ତେଣୁ ମହାପ୍ରଭୁଙ୍କର ଏହି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ଦଇତାଙ୍କ ଦ୍ୱାରା ପୂର୍ବା
ପୂର୍ବାହ୍ନରେ ସେନାପଟା ଲାଗି ନୀତି ପରେ ଦୈନନ୍ଦିନ ନୀତି କରାଯାଏ ଏବଂ ଠାକୁରମାନଙ୍କର ସେନାପଟା ଲାଗି ଏବଂ ବାହୁଟ କଣ୍ଟ ନୀତି ପରେ ଆଉ ଗୋଟିଏ ଥାଏ ଶୁକ୍ଳ ସହଜ ରାଘବ ଦାସ ପ୍ରଦତ୍ତ ଶୁକ୍ଳ ସହଜ ମଧ୍ୟ ଲାଗି କରାଯାଏ ପ୍ରଭୁମାନଙ୍କୁ ଏବଂ ବଉଳ କାଠ ଆସିଥାଏ ଏମାର ମଠର ଶଗଡ଼ିରେ ଶୋଭାଯାତ୍ରାରେ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ଆସି ପହଞ୍ଚିଥାଏ ଶ୍ରୀକ୍ଷେତ୍ରରେ ତାଙ୍କର ଅଜା ଘରୁ ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ ତାଙ୍କର କୌଣସି ସମ୍ପର୍କୀୟ ନାହାନ୍ତି କି ସମ୍ପର୍କ ନାହାନ୍ତି କିନ୍ତୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ହେଉଛନ୍ତି ତାଙ୍କର ସମ୍ପର୍କୀୟ ସେହି ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା ହେଉଛନ୍ତି ଗୁଣ୍ଡିଚା ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ଏବଂ ସିଦ୍ଧ ବକୁଳ ଜୀଉ ଯିଏ ହେଉଛନ୍ତି ତାଙ୍କର ଭକ୍ତପ୍ରବର ସେହି ସିଦ୍ଧ ବଳରାମ ଦାସ ବିଭିନ୍ନ ନାମରେ ବିଭିନ୍ନ ସମ୍ପର୍କରେ ମହାପ୍ରଭୁଙ୍କର ଭାବ ତାଙ୍କୁ ବାନ୍ଧି ଦେଇ ଗୋଟିଏ ସ୍ୱତନ୍ତ୍ର ଧରଣର ଶ୍ରୀଜଗନ୍ନାଥୀୟ ସଂସ୍କୃତିରେ ପରିଣତ କରିଛି ଯାହାକୁ ଭାବିଲେ ବିମୁକ୍ତ ହେବାକୁ ପଡ଼ିଥାଏ ଟି ପୂର୍ବରୁ ଶ୍ରୀଜୀଉମାନଙ୍କର ଗୋଟିଏ ସ୍ୱତନ୍ତ୍ର ବିଧି ରହିଥାଏ ଶୁକ୍ଳ ସହଜ ଲାଗି ତୁଳୀ ଦୁଇଟି ମାର୍କିନ କନା ଗୋଟେ ଗଜ ଶୁକ୍ଳ ମୁଠିମାଠ ଚାରି ଗଜ ଶୁକ୍ଳ ଚଦର ଛଅ ଖଣ୍ଡ ସେନାପଟା ଲାଗି ଗଡ଼ା ବୟାଳିଶ ଖଣ୍ଡ କାନୁଆସି ଗଡ଼ା ନଅ ଖଣ୍ଡ କୁସୁମୀ ଚାଦର ଛଅ ଖଣ୍ଡ ଏବଂ ଅଧର କୁସୁମୀ ଦୁଇ ଖଣ୍ଡ ଏହିପରି ଭାବରେ ଠାକୁରମାନଙ୍କୁ ଶୁକ୍ଳ ସହଜ ଲାଗି କରାଯାଏ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ଉତ୍ସବରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଥାଏ ସେଥିରେ ତାଙ୍କର ଦୈତ ସେବକ ଦୈତା ସେବକମାନେ ତାଙ୍କୁ ବିଭିନ୍ନ ଭାବରେ ଗୁପ୍ତ ସେବା କରି ଏସବୁ ସେନାପଟା ଏବଂ ବାହୁଟ ଲାଗି କରାଇଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଦୃଢ଼ ଭାବରେ ବାନ୍ଧି ରଖିବା ପାଇଁ କାରଣ ଯେତେବେଳେ ଛାମୁଆ ସେବକ ପିଠିଆ ସେବକ କାଖୁଆ ସେବକ ମହାପ୍ରଭୁଙ୍କର ଶ୍ରୀ ଭୁଜ ଏବଂ ଅଙ୍ଗକୁ ଧରି ପହଣ୍ଡି ବିଜାଗ୍ୟ କରାଇ ନେଇଥାନ୍ତି ସେତେବେଳେ କାଳେ ତାଙ୍କର ଶ୍ରୀଅଙ୍ଗ କ୍ଷତିଗ୍ରସ୍ତ ହେବ କାରଣ ସେ ଦାରୁ ଦିଅଁ ଦାରୁ ବିଗ୍ରହରେ ଗଡ଼ା ଯଦିଓ ସେ ନିର୍ଗୁଣ ବ୍ରହ୍ମ ତାଙ୍କର ଆକାର ନାହିଁ ମାତ୍ର ମନୁଷ୍ୟ ନିଜ ମଧ୍ୟରେ ସେହି ଜଗନ୍ନାଥୀୟ ଭାବକୁ ଜଗନ୍ନାଥୀୟ ପ୍ରାଣକୁ ଉଦ୍ବୋଧନ କରିବା ପାଇଁ ନିଜର ପ୍ରାଣରେ ସେହି ଜଗନ୍ନାଥୀୟ ଭାବକୁ ଉଦ୍ରେକ କରିବା ପାଇଁ ତାଙ୍କୁ ସାକାର ରୂପ ଦେଇଛି ମହାପ୍ରଭୁ ନିଜ ଇଚ୍ଛାରେ ନିଜେ ହିଁ ସାକାର ରୂପ ନେଇ ବସିଛନ୍ତି ତେଣୁ ତାଙ୍କର ସେହି ସାକାର ରୂପର ପରିପ୍ରକାଶ ସଦୃଶ ମାନବିଲୀଳାର ପରିପ୍ରକାଶ ପାଇଁ ସେହି ଦାରବିଲୀଳାର ଉନ୍ମୋଚନ ପାଇଁ ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ଏହି ସେନାପଟା ଏବଂ ବାହୁଟ ଲାଗି ଶୁକ୍ଳ ସହଜ ଲାଗି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନୀତି ବିଶେଷ ଯାହା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଚମତ୍କୃତ କରେ ଯେ ମହାପ୍ରଭୁଙ୍କର ଏହି ସେନାପଟା ଓ ବାହୁଟ ତାଙ୍କର ମଧ୍ୟ ଗୋଟିଏ ମାନବୀୟ ଲୀଳାର ପରିପ୍ରକାଶ ଏବଂ ପହଣ୍ଡି ବିଜେ ପରେ ଏହି ସେନାପଟା ଓ ବାହୁଟକୁ ଓଲାଗି କରାଯାଏ କାରଣ ଠାକୁରମାନଙ୍କର ପହଣ୍ଡି ବିଜେ ପରେ ସେ ଆସ୍ଥାନରେ ବିଜେ କରିଥାନ୍ତି ତେଣୁ ସେହି ବକୁଳ ବନର ରକ୍ଷାକର୍ତ୍ତା ସିଦ୍ଧ ବଳରାମ ଦାସଙ୍କ ପାଇଁ ମହାପ୍ରଭୁ ପ୍ରତ୍ୟେକ ବର୍ଷ ବାନ୍ଧିଥାନ୍ତି ନିଜ ଅଙ୍ଗରେ ବଉଳ କାଠରେ ତିଆରି ସେନାପଟା ଓ ବାହୁଟ ଯୁଗେ ଯୁଗେ ସେ ଭକ୍ତ ଭାବଗ୍ରାହୀ ଭକ୍ତ ପାଇଁ କେତେ ଲୀଳା କରିଛନ୍ତି ଏବଂ ପ୍ରତ୍ୟେକ ନୀତି ପଛରେ ତାଙ୍କର କିଛି ନା କିଛି ଭକ୍ତ ପ୍ରୀତି ଲୁଚି ରହିଛି ଏହି ସେନାପଟା ଓ ବାହୁଟ ଲାଗି ପଛରେ ମଧ୍ୟ ସିଦ୍ଧ ବଳରାମ ଦାସଙ୍କର ଭକ୍ତି ଏବଂ ସେହି ଅନନ୍ୟ କଥାର ସ୍ମୃତି ମଧ୍ୟ ରହିଛି ତେଣୁ ସେହି ଅନନ୍ତ ଅସୀମ ଅଣାକାର ଗୁଣାକାର ସ୍ୱୟଂ ପରଂ ବ୍ରହ୍ମ ଓଂ ପୂର୍ଣ୍ଣାନନ୍ଦ ମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ୍ ସେହି ଦାରୁ ବ୍ରହ୍ମଙ୍କର ଦାର ବି ଲୀଳା ସର୍ବଲୀଳା ତାଙ୍କୁ ହିଁ ଜଣା ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୃତ ମନୁଷ୍ୟା ସେହି ଲୀଳା ତାଙ୍କୁ ହିଁ ଜଣା ସେହି ଅନନ୍ତ ଅସୀମ ଅଣାକାର ମହାପ୍ରଭୁଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ।